କିଛି ସୂଚନା ଅଧିକାର କର୍ମୀଙ୍କ ସହିତ ସାମିଲ ହୋଇ କିଛିଦିନ ପାଇଁ ମଧ୍ୟ କାମ କରିଛି। ମୋର ଅନୁଭବ ଯେ ଯେତେବେଳେ ଗୋଟେ ସୂଚନା କର୍ମୀ ସୂଚନା ମାଗେ ସେତେବେଳେ ସରକାର କର୍ମଚାରୀମାନେ ଆଉ ରାଜନେତାମାନେ ସମସ୍ତେ ଭାବନ୍ତି ସୂଚନା ଅଧିକାର କର୍ମୀଟି ତାଙ୍କର ଗୋଟେ ଶତ୍ରୁ, ଆଉ କୌଣସି କଳ ବଳ କୌଶଳ ଲଗାଇକିରି ସେ କେମିତି ତାକୁ ସୂଚନା ଠିକରେ ନଦେବେ, ତାକୁ କେମିତି ବାଟବଣା କରିବେ, ସେଥିପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି। ସୂଚନା ଅଧିକାର ଆଇନ ଯେଉଁଠାରେ ଦୁର୍ନୀତି ହେଉଛି କିମ୍ବା ଯେକୌଣସି କାମ ଉପରେ ଦୁର୍ନୀତି ହେଉଛି ସେ ଉପରେ ଯଦି ଆମେ ଆର୍ଟିଆଇ ମାଗିବା ତାହେଲେ ସେ ଦୁର୍ନୀତିଟା ରୋକି ପାରିବା। ସୂଚନା ଅଧିକାର ଆଇନ ବଳରେ ମାନେ ଆମର ଦେଶରେ ବି ଦୁର୍ନୀତି ଆସ୍ତେ ଆସ୍ତେ ବି କମିଯାଉଛି, କିନ୍ତୁ ଆର୍ଟି ମାଗିବା ଦ୍ୱାରା ବି କେତେ ବାଧାବିଘ୍ନ ବି ସହିବାକୁ ପଡ଼ୁଛି। ପ୍ରଥମେ ଆର୍ଟିଆଇ ମୁଁ ଯେତେବେଳେ ଫାଇଲ୍ କଲି 2012 ମସିହାରେ, ସେ ଟାଇମ୍ରେ ମୋତେ ବ୍ଲକ୍ର କର୍ମଚାରୀ ଆଉ ବିଧାୟକ ମାନେ ସେ ବହୁତ ଗାଳିଗୁଲଜ କରିଥିଲେ। ତାପରେ ମୁଁ ଭୟ ନ କରି ତାପରେ ଆର୍ଟିଆଇ ମାଗିବାକୁ ଚାଲିଛି। ଯେତେବେଳେ ଜଣେ ସୂଚନା ମାଗେ ସେତେବେଳେ ତାର ନାମଟାକୁ ଗୁପ୍ତ ରଖେ ନାହିଁ, ତାର ନାମଟା ସେଇଠିକାର ସେ କିଏ ସୂଚନା ମାଗିଲା କ'ଣ ସୂଚନା ମାଗିଲା ଏସବୁକୁ ନେଇକିରି ଯେତେବେଳେ ଲୋକଲୋଚନାକୁ ଆଣିଯାଏ ସେତେବେଳେ ସୂଚନା କର୍ମୀ ପାଇଁ ବହୁତ ବିପଦ ଆସିଯାଏ। ବେଳେବେଳେ ଏମିତି ଦେଖାଯାଏ ଯେ ସୂଚନା କର୍ମୀ ନିଜେ ତାର ଘଟଣାକୁ ନେଇ ସୂଚନା ମାଗେ ନାହିଁ, ଆଉ ଜଣଙ୍କ ମାଧ୍ୟମରେ ମାଗିଥାଏ। ଏଥିରେ ତମର କ'ଣ ଅନୁଭବ ଅଛି? ମୁଁ ଆଜି ପର୍ଯ୍ୟନ୍ତ 2008ରୁ ଏ ପର୍ଯ୍ୟନ୍ତ ପାଖାପାଖି 700 ଉପରେ ମୋର ଫାଇଲିଂ ହେଇଥିବ, ମୋର ପର୍ସନାଲ ଏବଂ ଅଲଗା ଲୋକଙ୍କର ବି ମାନେ ଶହ ଶହ ମୁଁ ମଝିରେ ମଝିରେ ସବୁ ଲୋକଙ୍କୁ ହେଲ୍ପ କରେ। ଅନୁଭବ କ'ଣ ହେଇଛି ଫାଇଲିଂ କରିବାରେ? ଅନୁଭବ ହେଇଛି କହିଲେ ମାନେ ଆମର ଯେଉଁ ସୂଚନା ଅଧିକାର ଆଇନ ଅଛି ମାନେ ଗୁଡ଼ାଏ ଜିନିଷ ତ ସବୁ ମିଳିଯାଉଛି, ସହଜରେ ମିଳିଯାଇଥାଏ, କିନ୍ତୁ ବହୁତ ଗୁଡ଼ାଏ ଯେଉଁ ଜାଗାରେ ବେଶୀ ଘୋଟାଲା କି ବେଶୀ ଦୁର୍ନୀତି ହେଇଥିବ ସେଇଗୁଡ଼ାକ ସରକାରଙ୍କ ଏଭଳି ବ୍ୟବସ୍ଥା ଥିଲେ ସୁଦ୍ଧା କିନ୍ତୁ ମାନେ ଦିଆଯାଇନଥାଏ, ଏବଂ ତାର ସୂଚନା ଆଇନର ଯେଉଁ ଗାଇଡ଼ଲାଇନ୍ ଅଛି ଯେଉଁ ନିୟମ ଅଛି ସେଇ ନିୟମକୁ ମାନେ ପାଳନ କରିନଥାନ୍ତି ମାନେ ସୂଚନା ଦେଉଥିବା ଅଧିକାରୀ। ଏଇ କର୍ମୀ ପାଇଁ ବହୁତ ବିପଦ ଅଛି, ସରକାର ସେ ଚାହୁଁଛି ଯେ ମାନେ କେହି ଆର୍ଟିଆଇ ମାଗନ୍ତୁ ନାହିଁ। ଆର୍ଟିଆଇ ମାଗି ଯଦି ଆର୍ଟିଆଇ କର୍ମୀମାନଙ୍କୁ ପୋଲିସର ସୁରକ୍ଷା କିମ୍ବା ଯେକୌଣସି ଯେଉଁ ଅଫିସରେ ଆର୍ଟିଆଇ ମଗାଇଲା ଯଦି କରନ୍ତି କୌଣସି ଅଫିସର କ'ଣ ଗାଳି ଗୁଜ କଲା ତାର ପଦକ୍ଷେପ ଯଦି ସରକାର ନିଅନ୍ତା ତାହେଲେ ଭଲ ହୁଅନ୍ତା। ତେଣୁ ଆଜି ଏ ସୂଚନା ଅଧିକାର ଆଇନ ରାଜନେତାମାନଙ୍କ ପାଇଁ, ସରକାରୀ କର୍ମଚାରୀମାନଙ୍କ ପାଇଁ, ଠିକାଦାରମାନଙ୍କ ପାଇଁ, ବଡ଼ ବଡ଼ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଶତ୍ରୁ ଭାବରେ ଠିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସୂଚନା ଅଧିକାର ଆଇନକୁ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଗାଁର ତ ମାନେ କହିବାକୁ ଗଲେ 90% ଲୋକ ସୂଚନା ଅଧିକାର ଆଇନ କ'ଣ ଜାଣିନାହାନ୍ତି। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହଟ ପାଇଁ।